ନମସ୍କାର ଦର୍ଶକ ବନ୍ଧୁ, ଆଜି 16 ଜାନୁଆରୀ ଗୁରୁବାର। ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣଙ୍କ ସହ ସେୟାର କରିବି। ସମ୍ପୂର୍ଣ୍ଣ ଖବରକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଯିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରକୁ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଏକ ଚିନ୍ତନ ଶିବିରରେ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ବନ୍ଦେ ଭାରତ ଏବଂ ତେଜସ୍ ଏକ୍ସପ୍ରେସରେ ମାଗଣାରେ ଯାତ୍ରା କରିପାରିବେ ସରକାରୀ କର୍ମଚାରୀ। ଦେଶର କୋଟି କୋଟି ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ବର୍ଷରେ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। କେନ୍ଦ୍ର ସରକାର ଏବେ ତାଙ୍କର କର୍ମଚାରୀମାନଙ୍କୁ ଛୁଟି ଯାତ୍ରା ରିହାତି ଅଧୀନରେ ବନ୍ଦେ ଭାରତ ଓ ତେଜସ୍ ଏକ୍ସପ୍ରେସରେ ଯାତ୍ରା କରିବାର ଅନୁମତି ଦେଇଛନ୍ତି। ସୈଫ ଅଲି ଖାନଙ୍କୁ ଛୁରାମାଡ଼। ଗୁରୁବାର ସକାଳେ ମୁମ୍ବାଇସ୍ଥିତ ବାସଭବନରେ ଚାରିଜଣ ଚୋର ଘରେ ପଶି ସୈଫ ଅଲି ଖାନଙ୍କୁ ଛୁରାମାଡ଼ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ବିଭିନ୍ନ କାର୍ଯ୍ୟକ୍ରମ ସହ ରଘୁରାଜପୁର ହେରିଟେଜ୍ ଭିଲେଜ ବୁଲିବାର ରହିଛି କାର୍ଯ୍ୟକ୍ରମ। ଆସିଲା ନୂଆ ନିୟମ। ସରକାର ବଦଳାଇଲେ ସିମ୍ କାର୍ଡ ନିୟମ। ଏଣିକି ସିମ୍ ନେଲା ବେଳେ ଆଧାର କାର୍ଡ ସହ ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟତାମୂଳକ। ଏହି ପଦକ୍ଷେପ ଯୋଗୁଁ ନକଲି କାଗଜପତ୍ରରେ ସିମ୍ ନେବା ହେଇପାରିବନି ସହଜ। ଋଣର ଭିକ ମାଗୁଥିବା ପାକିସ୍ତାନକୁ ୱାର୍ଲଡ ବ୍ୟାଙ୍କରୁ ମିଳିଲା ମୋଟା ଅଙ୍କର ଅର୍ଥ। ବିଶ୍ୱ ବ୍ୟାଙ୍କ ପାକିସ୍ତାନକୁ 10 ବର୍ଷ ପାଇଁ 20 ବିଲିୟନ ଡଲାର ଲୋନ୍ ଦେବା ପାଇଁ ରାଜି ହୋଇଛନ୍ତି। ଏହି ଅର୍ଥକୁ ଦେଶର ଶିକ୍ଷା, ସ୍ୱାସ୍ଥ୍ୟର ପ୍ରସାର କରିବା ଦିଗରେ ଖର୍ଚ୍ଚ କରିବାକୁ ସର୍ତ୍ତ ରଖିଛନ୍ତି ୱାର୍ଲଡ ବ୍ୟାଙ୍କ। ମାଟିରେ ମିଶିବ ଶ୍ରୀ ବୈକୁଣ୍ଠ ଧାମ। ପ୍ରାୟ 140 ଡିସିମିଲ ସରକାରୀ ଜାଗାକୁ କବଜାମୁକ୍ତ କରିବ ବିଡିଏ। ବିଗତ ଦିନରେ ବିବାଦରେ ରହିଥିବା ଶ୍ରୀ ବୈକୁଣ୍ଠ ଧାମ ସରକାରୀ ଜମିରେ ପ୍ରାୟ 8 କୋଟି ଟଙ୍କାର କୋଠା ନିର୍ମାଣ କରି ଏକ ଆଶ୍ରମ ଚଳାଇଥିବାର ସୂଚନା ମିଳିଥିଲା। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଗିରଫ। କ୍ଷମତାରେ ଥାଇ ଗିରଫ ହେବା ଏହା ଦକ୍ଷିଣ କୋରିଆରେ ପ୍ରଥମ। ସୂଚନା ଅନୁଯାୟୀ, ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ଦେଶର ସାମରିକ ଆଇନ ଲାଗୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ତାଙ୍କ ବିରୁଦ୍ଧରେ ମହାଅଭିଯୋଗ ଆଣିଥିବା ସଂସଦ ଓ ତାଙ୍କୁ ଆଜି ବଡ଼ ନାଟକୀୟ ଢଙ୍ଗରେ ଗିରଫ କରାଯାଇଛି। ମେଡାଲ ଫେରାଇ ଦେବେ ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସରେ ଜିତିଥିବା ଦୁଇଟି ଯାକ ପଦକକୁ ଫେରାଇ ନୂତନ ପଦକ ଆଣିବେ ମନୁ ଭାକର। ତେବେ ସୂଚନା ଅନୁଯାୟୀ, ମନୁ ଭାକର ଜିତିଥିବା ଦୁଇଟି ଯାକ ପଦକ ଏହି 5 ମାସ ମଧ୍ୟରେ ଖରାପ ହୋଇଯାଇଥିବା ସୂଚନା ମିଳିଛି। ଦିବ୍ୟାଙ୍ଗଙ୍କୁ ବର୍ଦ୍ଧିତ ମାସିକ ଭତ୍ତା 3500 ଟଙ୍କା ବାଣ୍ଟିଲେ ମୋହନ ସରକାର। କେନ୍ଦୁଝରରେ ସାମାଜିକ ସୁରକ୍ଷା ପେନ୍ସନର କଲେ ଶୁଭାରମ୍ଭ। ଆଜି ସରିବ ମେଳା ଉତ୍ସବ। 12 ଦିନ ପରେ ଶାନ୍ତ ପଡ଼ିବ ଭୁବନେଶ୍ୱର। ଏପଟେ ପ୍ରତିଦିନ ରାଜଭବନରେ ଲାଗି ରହିଛି ଜନସାଧାରଣଙ୍କ ଭିଡ଼। ଚର୍ଚ୍ଚାରେ ଆଇଆଇଟି ବାବା ଅଭୟ ସିଂ। ହରିୟାଣାର ମୂଳ ବାସିନ୍ଦା। ମୁମ୍ବାଇ ଆଇଆଇଟିରେ କରିଥିଲେ ଏରୋସ୍ପେସ୍ ଇଞ୍ଜିନିୟରିଂ। ବିଗତ ଦିନରେ ମାର୍କ ଜୁକରବର୍ଗ ଭାରତ ପ୍ରତି ଦେଇଥିବା ତ୍ରୁଟିପୂର୍ଣ୍ଣ ମନ୍ତବ୍ୟ ପାଇଁ କମ୍ପାନୀର ମେଟା ଇଣ୍ଡିଆ ନିର୍ଦ୍ଦେଶକ ଶିବନାଥ ଠୁକ୍ରାଲ କ୍ଷମା ପ୍ରାର୍ଥନା କରିଛନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଚାଲିବ ମକଦ୍ଦମା। ଏନେଇ ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ମାନିଲେନି ଅମାନିଆ। କଟକର ଗଳିକନ୍ଦିରେ ଉଡ଼ାଇଲେ ଗୁଡ଼ି। 5 ଦିନରେ ଆଠ ଆହତ। ଶ୍ରୀମନ୍ଦିରରେ ଟଳି ପଡ଼ିଲେ ସେବାୟତ ଜଗନ୍ନାଥ ସୁନା ଥାଳି। ମୃତ ଘୋଷଣା କଲେ ଡାକ୍ତର। ତୁଟିଲା ବିବାଦ। ଆରମ୍ଭ ହେବ ଲିଙ୍ଗରାଜଙ୍କ ନୀତିକାନ୍ତି। ବୈଠକ ପରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସୂଚନା। ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ବିରାଟ ବ୍ୟବଧାନରେ ଆୟାରଲାଣ୍ଡକୁ କଲେ ପରାସ୍ତ। ଟିମ୍ ଇଣ୍ଡିଆକୁ ମିଳିବ ନୂଆ କୋଚ୍। ଗମ୍ଭୀରଙ୍କ ଉପରେ ନାହିଁ ବିସିସିଆଇଙ୍କ ଭରସା। ଜାତୀୟ ଶିକ୍ଷାନୀତି ପାଇଁ ଷ୍ଟିଅରିଂ କମିଟି ଗଠିତ। 16 ଜଣିଆ ସଦସ୍ୟଙ୍କୁ ନେଇ ଗଠିତ ଷ୍ଟିଅରିଂ କମିଟିର ଅଧ୍ୟକ୍ଷ ରହିବେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ।